ଆପଣ ଦେଖୁଛନ୍ତି ଆମ୍ ଟିଭି। ଖବର ଚମ୍ପୁଆ ପୋଲିସ ହାବୁଡରେ ପଡିଲା ଗଞ୍ଜେଇ ଚୋରା ଚାଲାଣ କରୁଥିବା ରାକେଟ। ଗତ ରାତି ଜାମତଲାସୀ କରୁଥିବା ବେଳେ ପୋଲିସକୁ ମିଳିଲା ଏହି ସଫଳତା। ଭୁବନେଶ୍ୱରରୁ ଝାଡ଼ଖଣ୍ଡକୁ ବ୍ୟାପିଥିଲା ଏହି କାରବାର। ଗତ ରାତି ପ୍ରାୟ 3 ବେଳକୁ ଚମ୍ପୁଆ ପୋଲିସ ଚମ୍ପୁଆ କଲେଜ ସମ୍ମୁଖରେ ଗାଡ଼ି ଯାଞ୍ଚ କରୁଥିବା ବେଳେ ରିମୁଳି ପଟୁ ଚମ୍ପୁଆକୁ ଆସୁଥିବା OR02BM3311 ନମ୍ବର ଟାଟା ଇଣ୍ଡିକାଟିକୁ ପୋଲିସ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଗାଡ଼ିଟି ସେଠାରୁ ଚାଲିଯିବାକୁ ଚେଷ୍ଟା କରିଥିଲା। ତେବେ ବିପରୀତ ଦିଗରୁ ଆସୁଥିବା ଏହି ଏକ ଟ୍ରକ୍ ଯୋଗୁଁ ଯାଇପାରିନଥିବା ବେଳେ ପୋଲିସ ଗାଡ଼ିଟିକୁ ଅଟକ ରଖି ଯାଞ୍ଚ କରିବାରୁ ଗାଡ଼ିରୁ 3 VIP ବ୍ୟାଗ୍ ଓ ଗୋଟିଏ ପ୍ଲାଷ୍ଟିକ୍ ବ୍ୟାଗ୍ରେ 35 ପ୍ୟାକେଟ୍ ପ୍ରାୟ 80 KG ଗଞ୍ଜେଇ ଜବତ କରିଥିଲା। ଏଥିସହିତ ଗାଡ଼ି ଡ୍ରାଇଭର ସହିତ 2 ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ଚମ୍ପୁଆ ପୋଲିସ ରାତ୍ର ପେଟ୍ରୋଲିଂ ଏବଂ ମୋଟରଯାନ ତଲାସୀ କରୁଥିବା ସମୟରେ ରିମୁଳି ସାଇଡ଼ରୁ ଏକ ଟାଟା ଇଣ୍ଡିଗୋ ଗାଡ଼ି ଯେଉଁଥିରେ 4 ଗଞ୍ଜେଇ ଲୋଡ଼ ହୋଇ ଏହି ରାସ୍ତା ଦେଇ ବହୁତ ଦ୍ରୁତ ଗତିରେ ଯାଉଥିଲା। ଚମ୍ପୁଆ ପୋଲିସ ସନ୍ଦେହରେ ତାକୁ ଅଟକାଇଲା ଏବଂ ଅଟକାଇକି ତାକୁ ଯାଞ୍ଚ କରିବା ସମୟରେ ଦେଖାଗଲା ଯେଉଁ ଏ ଗାଡ଼ି ଭିତରେ ଯେଉଁ 4 ବ୍ୟାଗ୍ ଅଛି ସେଥିରେ ଗଞ୍ଜେଇ ଭର୍ତ୍ତି ହୋଇଛି, ପ୍ରାୟ ଅନୁମାନିକ 60 KG ହେବ। ଅଟକ ଯୁବକମାନେ ହେଲେ ଦୀପୁ ଦାସ, ନାରାୟଣ ନାୟକ ଓ ପ୍ରଶାନ୍ତ ନାୟକ। ସମସ୍ତଙ୍କ ଘର ଭୁବନେଶ୍ୱର ଅଞ୍ଚଳରେ। ସେମାନେ ଭୁବନେଶ୍ୱରରୁ ଏହି ଗଞ୍ଜେଇ ନେଇ ଝାଡ଼ଖଣ୍ଡ ଚାଇବସା ଅଞ୍ଚଳକୁ ନେଉଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ପୋଲିସ ଏହାର ତଦନ୍ତ ଜାରି ରଖିଥିବା ବେଳେ ମାଜିଷ୍ଟ୍ରେଟ ଭାବେ ଚମ୍ପୁଆ ତହସିଲଦାର ଆଲୋକ କୁମାର ପଟେଲ, SDPO ସୁବୋଧ ମଲ୍ଲିକଙ୍କ ଉପସ୍ଥିତିରେ ଯାଞ୍ଚ ଜାରି ରହିଛି। ଚମ୍ପୁଆରୁ ଉପଜିଲ୍ଲା ପ୍ରତିନିଧି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଆମ୍ ଟିଭି।